जय जगन्नाथ। मु जत्रिवी डॉक्टर भवानी शंकर महापात्र आपण मानकु राशिफल कार्यक्रम को स्वागत जनाउछि। दर्शक बंधु आसंतु सर्वप्रथमे जानिबा आजिर दिन संपर्क रे, आजिर तिथि एवं नक्षत्र संपर्क रे। आज होउछि 21 जून, जून मासर 21 तारीख शुक्रवार 2024 मसिया। ओडिया रे ज्येष्ठ मास शुक्ल पक्ष सौर मान रे मिथुन 7 दिन। दर्शक बंधु आसंतु जानिबा आजिर तिथि एवं नक्षत्र संपर्क रे। आज चतुर्दशी तिथि, चतुर्दशी तिथि सूर्योदय परठारु पूर्वाह्न बा सकाळ 7 घंटा 30 मिनिट पर्यंत रहउचंती। सकाळ 7 घंटा 30 मिनिट परे पूर्णिमा तिथि रो प्रवेश होउची। आज ज्येष्ठा नक्षत्र, ज्येष्ठा नक्षत्र संध्या 6 घंटा 54 मिनिट पर्यंत रहउचंती। संध्या 6 घंटा 54 मिनिट परे मूला नक्षत्र आरंभ होउचंती। आज बिछा चंद्र, बिछा राशि रे चंद्रमा दिवस रात्र 60 दंड भोग हेबे। आसंतु जानिबा आजर निषिद्ध खाद्य संपर्क रे, आज केऊ खाद्य को आपण ग्रहण करिवे नाही। आज प्रातः सकाळ 7 घंटा 30 मिनिट परे आमिष को ग्रहण करंतु नाही, आमिष खांतु नाही। दर्शक बंधु एबे आसंतु जानिबा समस्या समाधान रे। अनेक समय देखा दिए अनेक व्यक्ति विशेष को मन सदावळे विचलित थाय। अनेक व्यक्ति विशेष कहंती आपण आजिकल तो देखिबे ए व्यस्तबहुल संसार रे, व्यस्तबहुल जीवन रे अनेक लोकन सागर मिसिबे समस्त कहउचंती जे मोर मूड अप अछि, आज्ञा मोर मूड अप अछि, माइंड अप अछि, मूड अप अछि, बा मु गोटे अशांति भितरे अछि, किए गोटे टेनसन गोटे कमन वार्ड होगलानी। समस्ते कहते आज्ञा आम टेनसन रे अच्छु, कौन टी एम उत्साह लगुनि कहीं नीरस लगुच, आपड़ी पचारे नीरस लगुचना मुझे टेनसन अच्छे भाई, बा मोर मुड टी अप अच्छे भल लगुना। तो ये बहुत लोग कहते कि ठीक तार विपरीत अनेक व्यक्ति को देखिए सेनेक समय आप देखिए जहाँ भी प्रश्न पचारतु दुख से थातु पचे बाहर को हस उल्लास आनंदर सहित से थांती एवं बाहर तुमको जना पड़े ना से दुखर अच्छा सहित बहुत मिसिले क्लोज कर रिलेसन रही किसी समय पर किसी दिन पर बहुत दिन पर आप स्टडी कले जानवे बहुत समस्या अच्छी किंतु से बाहर को हसुचान। तेज मूल कथा हो मनीष अनेक समय उदास कहीं रोचे मनीष कहीं तार चिड़चिड़ा भाव बढ़ुच्च दिनक दिन मानसिक शांति कहीं मनुष्य वर्तमान सांप्रतिक परिस्थिति समाज में कहीं मनीष मानसिक स्थित आमर कह मेन्टालीटी तार भल रुना मानसिक स्थितावस्था भल रुना मानसिक स्थित को नियंत्रण कर चंद्रमा। पुरुष सूक्त में कहा चंद्रमा मनसो जात चक्षु सूर्य मजायत। चंद्र होती मनकारक ग्रह, जदि चंद्रमा जातक राहु सहित केतु सहित शनि सहित अर्थात पापग्रह मान सहित युक्त हो जाती पाप राशि अवस्थापित अर्थात शत्रु राशि अवस्थापित होती त्रिक्स्थल, त्रिक्स्थल कहले 6, 8, 12 चंद्रमा था शनि दृष्टि थाए राहु दृष्टि थाए केतु दृष्टि थाए शनि राहु केतु एकत्र थापर स्थित व्यक्ति विशेष मन सदावे उदास थाए। आपक लोक देखिए से मैंने फाइनेसीआल साउंड तांकर स्थिति भल, तांकर दरमा भल, तापर मानसिक स्थिति भल ना सब से टेनसन चापग्रस्त भितर अच्छा बहुत व्रत मांगलिक कार्य कौटि भी आपको देखिए से अल्प समय से खुशी कौन टिकेर कौन गोटे फोन पलि आसा सांगे सांगे से टेनसन। तो ये टेनसन एवं मुड अफ यू कथगुड़ी आजिकल कमन होगला। यार गोटे बड़ कारण जो देखा गौतम बुद्ध जो कही कामनार विनाश रे दुखर विनाश। आजर समाज रे मनुष्यर कामना असरती गोटे पर गोटे सीढ़ी चढ़ी चढ़ी चलने तार कामनार अंत घटे ना। आपण देखिए जो व्यक्ति 20 वर्ष तले 15 वर्ष तले 10 वर्ष तले धरतु से 10,000, 15,000, 20,000 टाँग पाई दरमा बहुत खुशी थिला से व्यक्ति आज समय जदि ताक लक्षे टाँग भी दरमा मिलू तापर भी तार अर्थ अभाव रोचे से अशांति रोचे तार जो दैनदिन जीवन बा तार जो आशा को सी पूर्ण करार असमर्थ हो कहीं बास्तविक जदि गोटे कथा देखा तेल मुद्रास्फीतिर कथा आसे मुद्रास्फीति बेलू बेल बढ़ी बढ़ी चली आपणकर इनफ्लेशन बढ़ी बढ़ी चली प्रत्येक जिनस दरदाम बढ़ी बढ़ी चली से ही हिसाब से आय करवा दरकार ये ठीक अच्छे किंतु ता सत्वे मनुष्य सी तार रोजगार अपेक्षा तार खुशी बा सी अधिक जो कहती मानने भगविलास रहा चेष्टा करुच्ची वास्तविकता ठारू मनीष आज दूर रे। ये सत्य आप कहे
वास्तविकता अर्थात रियलिटी रियलिटी ठू मनीष बहुत दूर रे जोटी गोटे समय रे मनीष घरे एसी नथिला मनीष घरे पंखाटी भी नथिला लोक गाँ गहली रे आंब तटा तले आपणकर सेजटिए पारि खटटिए पके आराम रे सोउतले भारी मन उल्लास रहउतले सांग साथी को धरी बुलुतले गाँ तांकर निजर वृत्तिगत जीवन जापन करुतले व्यक्तिगत जीवन जापन किए व्यापार किए वाणिज्य बा किए चाष कृषि कार्य किए आपणकर चाकरि जहाँ भी करुतले संध्या समय रे गोटे गच्छ तले बसिकरी टिके तास खेळउतला सांग मान साथ भेट होउतला लुडु खेळउतला गोटे हस खुशीर माहौल थिला। वर्तमान समय रे काहा पाखरे देखिबे समस्त कहउछन आमे बिजी काहा पाखरे टाइम नाही एवं समस्ते बहुत भल चलिया को भल लग्जरीयस लाइफ मेंटेन करिया को भल पिंधिबा भल खाइबा भोगविलास सहित चलिया खाइबा पिंधिया को बारण नहीं आपण रोजगार करछन्ते आपण माने मध्य खर्च करंतु किंतु अन्य को देखे ही खुशी पाइबाटा आजिका सोसाइटी बढ़ी जाइछि अन्य को देखे बा पूर्वरु अन्य को देखे ही आपण बा अन्य को देखि आपण निजे से भली चलिया पूर्वरु आपण निजर वास्तविकताटा को मेंटेन करंतु रियलिटी टू को जानंतु जे प्रकृत रे मोर दरमा केते मोर दरमा 50,000 से भितर मोर झीओ बा पुओ को पाठ पढ़ियार अच्छे भल एजुकेशन तक खर्च करवा सी गोटे प्रकार ठीक अच्छे भल ट्यूशन मास्टर आम देवा टीचर टे दबा सी ठीक अच्छे किंतु आम लोक देखाणिया जो आम धरतु पंखार चल जाए एसी निहाती लगे गोटे रूम एसी ना 5 रूम आम अच्छे 5 रूम 5 एसी लगे आमर गोटे दुटा कपड़ा मसू कि अधिया कपड़ा किणवा बारंबार आम सिनेमा हॉल थिएटर देखिए मेट्रो लाइफ रे आपण देखिए प्रति विक रे थरे दुई थरे तीन थरे लोक जाउछन्ति सिनेमा आपण सिनेपोलिस हो आइनॉक्स हो आपण सदावळे देखिए लोक तादर सदावळे जाउछन्ति अर्थ खर्च होउछि आदर त ठीक आपण जेहेतु आपणकर चापग्रस्त जीवन भितरे आपण टिके अवसर समय दरकार सप्ताह थरटिए हबो आपणक स्थिति को देखि 15 दिन थरटिए हेले हबो किंतु आपण जदि बारंबार खर्च करिए बारंबार शॉपिंग करिए बारंबार मार्केटिंग करिए बारंबार आपण भोगविलास लाइफ करिवे से हिसाब रे आपण सोर्स तो नहीं इनकम तो नहीं ताले आपण कष्ट बा दुख ही पाइबे तेणु ये गोटे आपणकर बड़ कारण निराशार कारण तेबे चंद्र जदि जात करे शनियुक्त हुए व्यक्ति विशेष लोभग्रस्त हो जाती जिते देने आज्ञा नंट चंद्र शनि थिबा व्यक्ति विशेष बा चंद्र को शनि देखिले मनुष्य लोभ भाव बढ़ी जाए लोभाशक्त हो जाए चंद्र केतुयुक्त हेले मनुष्यर डिसीजन पावर थिंकिंग पावर कमी जाए धैर्य शक्ति कमी जाए छोट छोट कथा भांगी पड़ देखिए गोटे लोक को आपन टाइम देते मुझे 6 पहुँचबी से 5 बेल रेडी होती है आपड़ के आसवे जदि 6:05 हो गला 50 थर आपन फोन आप रास्तार थे कि एनएच रे गाड़ी चलाउछन्ते कौन कर 50 थर आपन फोन आप बाधरी फोन पिकअप कर व्यस्त हो गला राग पचिकी से थोड़ा ये पिस्थित धैर्य शक्ति बहुत कम लोकों छोट छोट कथार किए गोटे कौन कहीदेला बड़ लोकटे आम रिप्लाय दबानी टी धर्ज धरी आप क्रोध आसूँ नियंत्रण करवा अपेक्षा करवा से जिनस ना तो जिते चंद्र मनकारक ग्रह पाप सहित युक्त हो जाए पापकारक ग्रह मान सहित युक्त हो जाए से व्यक्ति विशेष धर्ज शक्ति कमी जाए तापर आम देखा लग्न लग्न मूलम क्रिया सर्वे लग्न मूल ही जातकम जदि आपणकर लग्न में मित्र ग्रह टीए बसी जदि आपणक जातक लग्न स्थान को शुभग्रह दृष्टि देउछंती लग्नाधिपति उच्चस्थ बलवान मित्रयुक्त बा शुभकारक जगकारक ग्रह सहित युक्त होई ताहले आपणक जीवन रे आपण दुख आसीबो नाही जदि भी दुख आसीला ताहले आपण सेतबळी सेते हतोत्साहित होई परि हेबे नाही बा भांगी पड़िबे नाही। मंगल होउछंती जातक रे स्ट्रेंथ एवं आपणक मंगल कह जाए सेनापति लीडिंग ग्रह जो मानक लग्न रे मंगल अछंती जो मानक लग्न रे राजकीय ग्रह आपणकर बा आमे कहिबा राजा रवि अछंती रवि मंगलकर जोग लग्न रे रहिछि बा जणकर जातक रे लग्नाधिपति उच्च होइछि बा मंगल जातक रे उच्च अछि बा रवि जातक रे उच्च अछि से सहजे ता मन रे बहुत दुख थाई पारे किंतु बाहर लोक प्रकाश करिवो नाही हतोत्साहित होइ परिवो हबो नाही भांगी पड़िबो नाही। मंगल होछंती स्ट्रेंथ जदि मंगल जातक रे भलो अछंती रवि होछंती आत्मकारक ग्रह आत्मबल बा आत्म ऊर्जार ग्रह रवि मंगल जातक भल स्थित अच्छे चंद्रमा पापग्रस्त ना लग्न स्थान को शुभग्रह देखुची से व्यक्ति जीवन में केते बड़ रू केते बड़ दुख आसिले से बाहर को हसुथिबो एवं से दुख को से मुंडेकिरी संसार चलुथिबो छोट छोट कथार टेंशन हो गली भांगी पड़ली बहुत टेंशन अच्छी ये कथा सी कहिबो नाही तेबे आपण निज जातक को देखंतु जदि आपण को पाखरे सबु अछि किंतु आपण ता सते मानसिक अशांत जदि आपण पाखरे किछि नाही ताहले आपण केमिति आगु को बढ़िबे ता पई आपण
ଜଣେ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରନ୍ତୁ, ଜାତକୁ ଗଣନା କରନ୍ତୁ। ଯଦି ବାରମ୍ବାର ଆପଣଙ୍କର ମନ ଉପରେ ଆପଣ କଣ୍ଟ୍ରୋଲ ରହୁନାହିଁ, ମନ ବିଷାଦଗ୍ରସ୍ତ ହେଉଛି, ଏଣୁ ତେଣୁ ଭାବନା ମନକୁ ପଶୁଛି, ତାହେଲେ ଆପଣ ଜାଣନ୍ତୁ ଜାତକରେ କିଛି ନା କିଛି ସମସ୍ୟା ରହିଛି ବା କିଛି ଚନ୍ଦ୍ରଙ୍କର ଦୁର୍ବଳତା ରହିଛି, ଲଗ୍ନର ଦୁର୍ବଳତା ରହିଛି, ତାର ପ୍ରତିକାର କରନ୍ତୁ, ନିଶ୍ଚୟ ଶୁଭଫଳ ଆପଣ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ ନମ୍ବର 26, ଭୁବନେଶ୍ୱର। ଫୋନ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ ସର୍ବପ୍ରଥମେ ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ସାନ ଭାଇଙ୍କଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ, ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ, ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି ସେ ପ୍ଲାନ୍ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର୍ ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟର ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂସ୍ପର୍ଶାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା' ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା' ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକିଏ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକିଏ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା,
ସବୁଜ ଗୋଲାପୀ ଏଇ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ି ଲାଗିକରି ଦୂରଯାତ୍ରା କରନ୍ତୁ। ସିଂହ ରାଶି ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନାଗୁଡ଼ିକ ଥିଲା ସେ ଯୋଜନାଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ନୀଳ ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା କର୍ମକ୍ଷେତ୍ର ନିଯୁକ୍ତି ବୈବାହିକ ସମସ୍ୟା ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ ନମ୍ବର 26 ଭୁବନେଶ୍ୱର। ଫୋନ୍ ନମ୍ବର 9776833302 9439444924। ଆମର ୱେବସାଇଟ୍ www.sreejagannathastro.com। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି ତୁଳାରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ ସଙ୍ଗୀତିକ ଲେଖକ ପାଇଁ ମଧ୍ୟ ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂର ସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା ସବୁଜ ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ କୋଷ୍ଠକାଠିନ୍ୟ ପେଟଜନିତ ସମସ୍ୟା ମୁଣ୍ଡ ବିନ୍ଧିବା ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ ଖଇର ଏବଂ ଆପଣଙ୍କର ଗୋଲାପି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି ଜମି ଯାନବାହନ କ୍ରୟ କରିବାର ବିଚାର
ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍ ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ ବ୍ୟାଙ୍କିଂ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ, ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ସୁଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି, ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହଙ୍କୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖାପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ବିଜା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟ୍ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣଙ୍କର ଆଜି ଦିନଟି ମଙ୍ଗଳପ୍ରଦ ହେଉ। ରିଷ୍ଟଖଣ୍ଡିତ ହୋଇ ଆପଣମାନେ ପ୍ରତ୍ୟେକ ପ୍ରକାର ଶୁଭଫଳ ପ୍ରାପ୍ତି କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।